समाधान मिथ्या धारणा आज अमे देखा समीकरण सम्बन्धित मिथ्या धारणा धारणागुडिक अर्थात मिसकनसेपस रिलेटेड टू सल्यूशन्स अफ अ इक्वेसन प्रायत आमे समीकरण समाधान समय पद को गोट पक्षहरू अन्य पक्ष को नेबा बेले नेवा विपरीत गाणितक प्रक्रिया अर्थात इन्भर्स अपरेसन भुलिउ ଆମକୁ ଧ୍ୟାନ ରଖିବାକୁ ହେବ ଯେ ଆମେ କୌଣସି ପଦକୁ ଗୋଟିଏ ପକ୍ଷରୁ ଅନ୍ୟ ପକ୍ଷକୁ ନେବା ସମୟରେ ତାହାର ବିପରୀତ ଗାଣିତ ପ୍ରକ୍ରିୟା କରିବାକୁ ହେବ ଏହାକୁ ଏକ ଉଦାହରଣ ଦ୍ୱାରା ବୁଝିବା ଏହି ସମୀକରଣର ବାମ ପକ୍ଷରେ ଟୁ ଏକ୍ସ ପ୍ଲସ୍ ଟୁଏଲଭ ଅଛି ଓ ଡାହାଣ ପକ୍ଷରେ ଥର୍ଟି ଟୁ ଅଛି ଏଠାରେ ଟୁଏଲଭ ଏଲ୍ଏଚସ୍ରେ ଯୋଗ ହେଉଛି ଏହାକୁ ସମାଧାନ କରିବା ପାଇଁ ଆମେ ଟୁଏଲଭକୁ ଆର୍ଏଚ୍ଏସ୍ରେ ପ୍ରତିସ୍ଥାପିତ କରିବା ପ୍ରାୟତଃ ଏହା କରିବା ସମୟରେ ଟୁଏଲଭକୁ ଆର୍ଏଚ୍ଏସ୍ରେ ମଧ୍ୟ ଯୋଗ କରିଦେଇଥାଉ ଯାହାକି ଭୁଲ ଅଟେ ଠିକ୍ ସମାଧାନ ହେଉଛି ବାରକୁ ଏଲ୍ଏଚସ୍ରୁ ଆର୍ଏଚ୍ଏସ୍ରେ ପ୍ରତିସ୍ଥାପନ କରିବା ସମୟରେ ତାହା ଆର୍ଏଚ୍ଏସ୍ରେ ବତିଶରୁ ଫେଡ଼ାଯିବ ଯାହାଦ୍ୱାରା ଆମକୁ ସମୀକରଣ ମିଳିବ ଟୁ ଏକ୍ସ ଇଜିକାଲ ଟୁ ଟ୍ୱେଣ୍ଟି ଆମକୁ ଏଠାରେ ଏକ୍ସର ମୂଲ୍ୟ ଜାଣିବାକୁ ପଡ଼ିବ ଯେଉଁଥିପାଇଁ ଆମକୁ ଏଲ୍ଏଚ୍ଏସ୍ରେ କେବଳ ଏକ୍ସ ଦରକାର যেমি আমি দেখিপার চে যে এলএচএসে দুই এক সহ গুণি হয়ে কু প্রতিস্থাপন করা সময় বহুত থর আমে দুই কু আচে এস্রে গুণি দে যাহা ভুল অটে ঠিক উত্তরটি হচ্ছে যে যেহেতু টু এলএচএসে এক সহিত গুণি হয়ে রাখি তেনু এহা এচে এস রে কোড়ি কু ভাব দ্বারা আমি একসর মূল্য মিলব তুমি কে লাগুছে যে ଏହି ଉତ୍ତରଟି ଠିକ୍ ଅଛି କି ନାହିଁ ସମୀକରଣରେ ଏକ୍ସର ମୂଲ୍ୟ ପକାଇ ଆମେ ପରୀକ୍ଷା କରିବା ଯେ ଆମର ସମାଧାନ ଠିକ୍ ଅଛି କି ନାହିଁ ଆମର ସମାଧାନ ଠିକ୍ ଅଛି ଏହି ଭିଡ଼ିଓରେ ଆମେ ସମୀକରଣ ସମ୍ବନ୍ଧିତ ମିଥ୍ୟା ଧାରଣା ଗୁଡ଼ିକୁ ଦେଖିଲେ ଆଶା କରୁଛୁ ଯେ ତୁମମାନଙ୍କର ସମୀକରଣ ସମ୍ବନ୍ଧିତ ମିଥ୍ୟା ଧାରଣା ଗୁଡ଼ିକ ଦୂର ହୋଇଥିବ ଧନ୍ୟବାଦ